ପାସେଞ୍ଜର ତ ଟ୍ରେନ୍ ନାହିଁ, ବହୁତ ଲୋକ ହଇରାଣ ହେଉଛନ୍ତି, ବହୁତ ଲୋକ ହଇରାଣ ହେଉଛନ୍ତି। ରାତି ଭରି ସାଲେପୁରରେ ବି ରହିଯାଉଛନ୍ତି, ଦୁରିଆରେ କେନ୍ଦ୍ରାପଡ଼ା ରହିଯାଉଛନ୍ତି। ମେନ୍ କଥା ପାସେଞ୍ଜର ଗାଡ଼ି ଚାଲିବା ଦରକାର, ପାସେଞ୍ଜର ଗାଡ଼ି ନ ଚାଲିଲେ ବହୁତ ଲୋକ ହଇରାଣ ହେଉଛନ୍ତି। ଏଇଟା ତ ଡିମାଣ୍ଡ ହେଇଗଲାଣି 2 ବର୍ଷ ହେବ, ହଁ ଜମା ଷ୍ଟ୍ରାଇକ୍ ହେଲା ମଝିରେ, ସରକାର ଶୁଣିଲେନି, ତା'ପରେ କେନ୍ଦ୍ର ସରକାର ଆଉ ସବୁ ହେଇକି ତଥାପି ଶୁଣୁନାହାନ୍ତି, ଲୋକଗୁଡ଼ା ବହୁତ ହଇରାଣ ହେଉଛନ୍ତି ଆଉ। ହଁ ଇଏ ତ ଧାନ ତ ଟୋଟାଲ ଶୁଣୁନାହାନ୍ତି ସାର୍, ଆଉ ମେନ୍ କଥା ଶୁଣୁନାହାନ୍ତି। ଡିମାଣ୍ଡ ଆମର ପାସେଞ୍ଜର ଗାଡ଼ି ଚାଲିବା ଦରକାର, ଆଉ କିଛି ନାହିଁ।